ନମସ୍କାର ଦର୍ଶକ ବନ୍ଧୁ, ମୁଁ ପବିତ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ନିଯୁକ୍ତି ଖବର ସହିତ। କ'ଣ ସେ ନୂଆ ନିଯୁକ୍ତି ରହିଛି, କିପରି ଆମେ ଆବେଦନ କରିପାରିବା, ସେ ବିଷୟରେ ସବିଶେଷ ବିବରଣୀ ମୁଁ ଦେବି ମୋର ଏହି ଚ୍ୟାନେଲରେ। ତ ପ୍ରଥମେ କହି ରଖିବାକୁ ଚାହିଁବି, ଓମ୍ ଅପଡେଟ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରନ୍ତୁ, ଭଲ ପାଇବାର ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ, ଏବଂ ଯଦି ସବସ୍କ୍ରାଇବ କରିଛନ୍ତି ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣ ଅପଡେଟ୍ ପାଇପାରିବେ। ତ ଆମେ ଡିସ୍କସନ୍ ଆଜି କରିବା ଯେ ଆମେ ଯେଉଁ ବାହାରିଛି ପୋଷ୍ଟ ବାହାରିଛି, ମେଡିକାଲ ପୋଷ୍ଟ ବାହାରିଛି, ତାପରେ ଆମେ କିପରି ଆପ୍ଲାଏ କରିପାରିବା। ଦେଖନ୍ତୁ, ଏଥିରେ ଆପଣଙ୍କୁ କୌଣସି ଇଣ୍ଟରଭ୍ୟୁ ଦେବା ପଡ଼ିବନି ଏବଂ କୌଣସି ଏକ୍ଜାମ୍ ଦେବା ପଡ଼ିବନି, ସେ ବିଷୟରେ ଆମେ କଥାବାର୍ତ୍ତା ହେବା ଏବଂ ଡାଇରେକ୍ଟ ପୋଷ୍ଟିଂ ହେବ ଆପଣ ମାର୍କ ବେସିସ୍ରେ। ତ ଆପଣ ଯଦି ଡିସ୍କ୍ରିପ୍ସନ୍ରେ ଦେଖନ୍ତୁ, ଆପଣ ଏଇ ଲିଙ୍କଟା ମୁଁ ଦେଇଦେବି, ଆପଣମାନେ ଲିଙ୍କ ମଧ୍ୟ ଯାଇକି ଫଲୋଅପ୍ କରିପାରିବେ। ଏବଂ ଯଦି ଆପଣମାନଙ୍କ ପାଖରେ ଏ PDFଟାକୁ ଆପଣ ଡାଉନଲୋଡ୍ କରି ଆଡଭର୍ଟାଇଜମେଣ୍ଟ ଡାଉନଲୋଡ୍ କରିଯାଉଛନ୍ତି, ଏଇଠି ଆପଣ ଡାଉନଲୋଡ୍ କରିପାରିବେ। ଯଦି ଆପଣ ଡାଉନଲୋଡ୍ ନ କରିପାରୁଛନ୍ତି ତାହେଲେ ମୁଁ ଡେସ୍କ୍ରିପ୍ସନ୍ ତଳେ ଦେଇଦେଇଛି ଲିଙ୍କ, ତ ଆପଣମାନେ ଡାଉନଲୋଡ୍ କରିପାରିବେ। ଆମେ ତାପରେ କଥାବାର୍ତ୍ତା ହେବା ଆଡଭର୍ଟାଇଜ ଆମର ଆସିଥିବା ପଦବୀ ବିଷୟରେ, ପୋଷ୍ଟ ବିଷୟରେ, କ'ଣ ସବୁ ପୋଷ୍ଟ ରହିଛି। ଆପଣ ଆଡଭର୍ଟାଇଜମେଣ୍ଟ ଫର୍ ଏନଗେଜମେଣ୍ଟ ଅଫ୍ ନନ୍ ଟିଚିଂ ଷ୍ଟାଫ୍ ଇନ୍ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ଅଫ୍ ଦ ଷ୍ଟେଟ୍, ଆମ ଓଡ଼ିଶା ଭିତରେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ ଆମର ମାନେ ପୋଷ୍ଟ ହେବ। ଆଉ ଆପଣ ଆପ୍ଲାଏ କେଉଁ ୱେବସାଇଟ୍ କରିନେ, ଆପ୍ଲାଏ ଯେଉଁ ୱେବସାଇଟ୍ କରିବି ମୁଁ ଆପଣଙ୍କୁ ଦେଖେଇ ଦେଉଛି, DMEETOODISHA.GOV.IN ଆପଣ ଆପ୍ଲାଏ କରିବେ। ଆପଣ ସବୁ ଭ୍ୟାକେନ୍ସି କଥା ଯଦି ଦେଖିବା, ଭ୍ୟାକେନ୍ସିରେ ଆପଣ ରହିଛି 1 ନମ୍ବର ଭ୍ୟାକେନ୍ସି ରହିଛି ଆପଣଙ୍କ ଡାଇଟିସିଆନ ଗ୍ରୁପ୍ ବି ରହିଛି 4ଟି ପୋଷ୍ଟ, ଏବଂ ଡେଣ୍ଟାଲ ଟେକ୍ନିସିଆନ ରହିଛି ଗ୍ରୁପ୍ ସି ରହିଛି 4ଟି ପୋଷ୍ଟ, ECGରେ ରହିଛି ଆପଣଙ୍କର 4ଟି ପୋଷ୍ଟ, ସ୍ପିଚ୍ ଥେରାପିଷ୍ଟ ରହିଛି 4ଟି ପୋଷ୍ଟ, ଏବଂ ଅଡିଓମେଟ୍ରି ରହିଛି 4ଟି ପୋଷ୍ଟ, ଆପଣଙ୍କ ଡାର୍କ ରୁମ୍ ଆସିଷ୍ଟାଣ୍ଟ ରହିଛି 4ଟି ପୋଷ୍ଟ, ଏବଂ ଏମିତି ସାରା ଆପଣଙ୍କର ପୋଷ୍ଟ ସବୁ ରହିଛି। ଧରନ୍ତୁ ମେଡ଼ିକାଲ ରେକର୍ଡ କିପର ରହିଛି 4ଟି ପୋଷ୍ଟ, ଆଉ ଡିସ୍କସନ ହଲ୍ ଆସିଷ୍ଟାଣ୍ଟ ରହିଛି 7ଟି ପୋଷ୍ଟ। ଏସବୁ ଆପଣମାନେ ଦେଖି ନେବେ। ଆପଣମାନଙ୍କର ଏଜ୍ ରିଲାକ୍ସେସନ ଏବଂ ଏଜ୍ ବିଷୟରେ ଆମେ ଯଦି ଦେଖିବା, ଏଜ୍ ଆପଣଙ୍କୁ 21ରୁ 32 ବର୍ଷ ଭିତରେ ହେଇଥିବା ଦରକାର। ଏବଂ SC/ST ପାଇଁ ଏଜ୍ ରିଲାକ୍ସେସନ ହେଉଛି 5 ବର୍ଷ ଏଜ୍ ରିଲାକ୍ସେସନ କରାଯିବ। ଆପଣମାନଙ୍କ କେତେ କ'ଣ କ୍ୱାଲିଫିକେସନ ଥିବା ଦରକାର, ଏବଂ ସାଲାରି କେତେ ପାଇବେ ନା, ଡାଇଟିସିଆନ ଆପଣଙ୍କ 13,500 ଆପଣ ପାଇବେ, ଏବଂ BSc ଇନ୍ ଡାଇଟିଷ୍ଟ ଫର୍ ଏନି ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ ଆପଣଙ୍କର କରିଥିବା ଦରକାର, ଏବଂ ଡେଣ୍ଟାଲ ଟେକ୍ନିସିଆନ ଆପଣଙ୍କର ରହୁଛି 7,600, ମେଟ୍ରିକ ଅର୍ ଇଟ୍ସ ଇକ୍ୱାଲେଣ୍ଟ ଆପଣ ମେଟ୍ରିକ କରିଥିବା ଦରକାର ଇକ୍ୱାଲେଣ୍ଟ, ଆର୍ ଆପଣଙ୍କର ଡିପ୍ଲୋମା ଇନ୍ ଡେଣ୍ଟାଲ ମେକାନିକରେ କରିଥିବା ଦରକାର। ECG ଟେକ୍ନିସିଆନ ଆପଣଙ୍କର ରହିଛି ମୋଷ୍ଟ ଅଫ ଆପଣଙ୍କର 10th+2 ଆପଣଙ୍କ +2 ରହିଥିବା ଦରକାର, ଆପଣଙ୍କ 10th+2 10thରେ ରହିଥିବା ଦରକାର, 50% +2ରେ 50% ରହିଥିବା ଦରକାର, ଯାହାଫଳରେ ଆପଣ ଆପ୍ଲାଏ କରିପାରିବେ। କିମ୍ବା ଆପଣ 2 ଇୟର ଏକ୍ସପିରିଏନ୍ସ ଇନ୍ ରେକଗ୍ନାଇଜ୍ଡ ହସ୍ପିଟାଲ ECGରେ ଆପଣ 2 ଇୟର ଏକ୍ସପିରିଏନ୍ସ ଥିବା ଦରକାର, ଆପଣ ଡାଇରେକ୍ଟ ଜଏନିଂ ହେଇପାରିବେ। ଡିସ୍କସନ ହଲ୍ ଆସିଷ୍ଟାଣ୍ଟ ଆପଣଙ୍କର ରହିଛି 6,680 ଟଙ୍କା, ଆପଣଙ୍କର 10ମ ପାସ୍ କରିଥିବା ଦରକାର, ଏବଂ ଆପଣ ଓଡ଼ିଆ ଲେଖିପାରୁଥିବା, ଓଡ଼ିଆ କହିପାରୁଥିବା ଦରକାର। ତ ଏମିତି ବହୁତ ସାରା ପୋଷ୍ଟ ବାହାରିଛି, ଆପଣମାନେ ନିଶ୍ଚୟ ଦେଖି ନେବେ, ଏବଂ କମ୍ ସାରା ମାନେ ଆପଣଙ୍କର କ୍ୱାଲିଫିକେସନ ଅନୁସାରେ ମଧ୍ୟ ଆପଣ ପାଇପାରିବେ ଏଠାରେ ଜବ୍। ଆପଣ ସିଟିଜେନ୍ ଅଫ୍ ଇଣ୍ଡିଆର ଆପଣ ହେଇଥିବା ଦରକାର, ଏବଂ ଆପଣମାନଙ୍କୁ କହି ରଖିବାକୁ ଚାହିଁବି ଆମେ ଆପ୍ଲାଏ କିପରି କରିବା, ଆପ୍ଲାଏ ପ୍ରୋସିଜର କେମିତି କ'ଣ ରହିଛି ସେ ବିଷୟରେ ଆମେ ବିଷୟରେ ଜାଣିବା। ଆପଣଙ୍କ ପ୍ରଥମରୁ ମଧ୍ୟ ମୁଁ କହି ରଖିଛି, ଏଇ ୱେବସାଇଟ୍ରେ ଆମେ ଆପ୍ଲାଏ କରିବା, DMEETOODISHA.GOV.IN ଆମେ ଆପ୍ଲାଏ କରିପାରିବା, ଏବଂ ଆପଣମାନେ ଏଥିରେ ଆପ୍ଲାଏ କଲା ପରେ ଆପଣମାନେ ଦେଖିପାରିବେ ଆପଣମାନଙ୍କ ଚାର୍ଜେସ୍ କେତେ ଲାଗୁଛି ନା, ଚାର୍ଜେସ୍ ଆପଣଙ୍କୁ 100 ଟଙ୍କା ଲାଗିବ। ତ ସେ ଚାର୍ଜେସ୍ 100 ଟଙ୍କା ଆପଣ ଡ୍ରାଫ୍ଟ ଆକାରରେ ଦେବାକୁ ପଡ଼ିବ। ଫେଭର ଅଫ୍ କନଭେନର ସିଲେକ୍ସନ କମିଟ DMEET ଓଡ଼ିଶା ପେବୁଲ ଆଟ୍ ଭୁବନେଶ୍ୱର ଆପଣଙ୍କୁ କରିବାକୁ ପଡ଼ିବ, ଆପଣ SBIରେ କରିପାରିବେ। ଆପଣମାନେ SBIରେ କଲାପରେ ଆପଣମାନେ ସେଇ ତାକୁ ଆଟେଷ୍ଟେଡ୍ କରିବେ, ସେ ଯେଉଁ ପ୍ରିଣ୍ଟ କପି ଆଟେଷ୍ଟେଡ୍ କରିବେ, ଏବଂ ଆପଣ ଆପ୍ଲାଏ କଲାପରେ ଦେଖନ୍ତୁ ସିଲେକ୍ସନ ହଲ୍ ବି ବେସିସ୍ ମେରିଟ୍ ଡିସ୍କସନ, ଆପଣ ଯେଉଁଟା କହୁଥିଲି ସେଇଟା ଆପଣଙ୍କର କୌଣସି ଇଏ କରାଯିବ ନାହିଁ, ମେରିଟ୍ ଲିଷ୍ଟ ଅନୁସାରେ ଆପଣଙ୍କୁ ଚୟନ କରାଯିବ। ଆପଣଙ୍କର ଗୁଡ଼ କ୍ୟାରେକ୍ଟର ହେଇଥିବା ଦରକାର, ଦେଖନ୍ତୁ ଆପଣଙ୍କର ଆପଣ ଓଡ଼ିଆ ଲେଖିପାରୁଥିବା ଦରକାର, ଓଡ଼ିଆ କହିପାରୁଥିବା ଦରକାର ଏ ବିଷୟରେ, ତ ଆପଣମାନେ କୌଣସି ଡକ୍ୟୁମେଣ୍ଟ ସବୁ ନେବେ ଏଇଠି ସବୁ ରହିଛି। ତେଣୁ ଆପଣମାନେ ସେୟାର କରନ୍ତୁ, ଭଲ ପାଇବାର ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ, ଏବଂ ସମସ୍ତଙ୍କୁ ଜଣାନ୍ତୁ।